हजार लोक पछाड़ पकई वो भाई फास्ट है वो संस्कृति मध्य पुरस्कार देले ये देखेला आम भाई रो फोटो पेपर ही बाहर दिला भाउजो चौथा पुरस्कार एई खंडे चादर आउ पितल खाइते बुझिलो ताकू बिकिले 500 टंका हबो कि नाही बुझिलो भाउजो सेमिति कहबनी जमा कहबनी पुरस्कार को टंकार निमित्त तोला जाने भाउजो मते जेमिति से कोटिए टंका थरे चिंता कलो सेतले केमिति लागुथिबो जेतेबेले एते लोकଙ୍କ सामने मंत्री सामने मो भाईर ना माइक रे डका होथिबो ओडिशार श्रेष्ठ ढोल बादक पुरस्कार पाइछन्ते मधुपुर गाँव श्रीजुक्त शंकर नायक जहाँ कह संगात तू आम गाँव ना रखिलु एथर आम खोल पार्टी को कल पर कल मिल रेट बढ़े देव संगात दी साइड की 50,000 आ गोटे साइड की 35,000 ठीक कर दो जे भाई 50,000 और 35,000 वो अधिक होएगा कि काहे ना तम ढोल बाटे पर अछंती ओडिसा रो श्रेष्ठ ढोल वादक शंकर नायक ओ संगात नहीं अरे मो संगात एते बड़ काम कला ए गाँव ना रखिला तमे कौन खुशी नुह कौन संगात नहीं अरे सारे कौन मुह बोले कि ठिया गला बेले कहितिला भुवनेश्वर रु गोटे साड़ी आनिबा भाबिली पुरस्कार आकार पुरा टंका मिलिबो हां आ सेही रे मु ता पई गोटे साड़ी आनिबो टंका टे मिलिला नि संगात साड़ी भी आनी पारलेनी सेही पई हो मु सारी पाई रातिली मो अब कोउती बे राखी तू कहनो भाई मु जानि छी कहि हैप्पी ओडे बच्चोरी भाई हेलन हैप्पी हम से तो मिसई हैला हैप्पी आनी भरसारी हैप्पी अरे बोका आज दिन रे तो संगा तुड़ी मोरा मते पाई काई तमे कोन मते बा हेई नथिलो की अरे मु कोन मना करली आज भाई भाउजो एनिवर्सरी ता संग को पुरस्कार आज घरे गोटे कौन फंक्शन हबो नसा आसंता सप्ताह रे मोर रिजल्ट बाला आवाजी मते चाकरी मिलगला चाकरी हम दरमा
ସଜା ଏ ସଙ୍ଗାତ ଏ ଭଗବାନ ଆରେ ତମେ ମହାନ ଠାକୁରେ ତମେ ମହାନ ଭଗବାନ କିଛି କରିନାହାନ୍ତି ଲୋ ବୋଉ ଯାହା କରିଛୁ ତୁ କରିଛୁ ଡାକ୍ତର ପୁଅ ଡାକ୍ତର ହୁଏ ଆଉ ବଡ଼ ଲୋକର ପିଲା ଡାକ୍ତରୀ ପଢୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏ କି ମୋ ଭଳିଆ ଭାଇକୁ ଢୋଲ ବାଡ଼େଇ ବାଡ଼େଇ ଡାକ୍ତରୀ ପଢ଼େଇ ଡାକ୍ତର କରେ ଆରେ ସଙ୍ଗାତ ଆରେ ରଜଟା ଡାକ୍ତର ହେଲା ତୋର ଦୁଃଖ ଗଲା ନା ସଙ୍ଗାତ ତୁ ଆଉ କଣ ବାଜା ବଜେଇବୁ ସେମିତି କଣ କହୁଛ ସଙ୍ଗାତ ଢୋଲ ହଉଛି ଆମର ଦେବତା ଢୋଲ ବଜେଇବା ହଉଛି ଆମର ବେଉସା ଆଉ ଆଜି ଗଣ୍ଡେ ଖାଇବାକୁ ଭାତ ଯୋଗାଡ଼ ହୋଇଗଲା ବୋଲି ଆମେ ଆମ ଭାତ ହାଣ୍ଡିଟାକୁ ଭୁଲିଯିବୁ ଏଇଟା କଣ କେବେ ସମ୍ଭବ ସଙ୍ଗାତ ଘରେ ସାଙ୍ଗ ଯୋଉ ଢୋଲ ମୋ ପରିବାର ପୋଷିବାକୁ ଯୋଉ ଢୋଲ ମୋ ଭାଇଟାକୁ ଡାକ୍ତରୀ ପଢେଇବାକୁ 30 ବର୍ଷ ହେଲା ବାହାର ଖାଇ ଖାଇ ମୋ ପରିବାରକୁ ଆହାର ଯୋଗେଇଛ ରେ ସଙ୍ଗାତ ଆରେ ଏଇଟା କାଠ ଚମଡ଼ାର ଢୋଲ ନୁହଁରେ ଇଏ ହଉଛି ଆମ ଭଗବାନ ଭଗବାନ ଆମର ଭଗବାନ ଦୁଃଖରେ ଯିଏ ଆମ ପାଖରେ ଛିଡ଼ା ହେଇଛି ସିଏ ତ ଆମ ପାଇଁ ଜୀବନ ରଖିବା ଜିନିଷ ନୁହେଁ ସେ ଆମ ଘରର ନିଜର ମଣିଷ ଆଉ ମତେ ଲାଗେ ସେ ହଉଛି ମୋ ଘରର ବଡ଼ ପୁଅ ତାକୁ ଭୁଲିଯିବା କଥା କେବେ ବି କହିହବନି ସଙ୍ଗାତ କେବେ ବି କହିହବନି ସଙ୍ଗାତରେ ଆରେ ତମେ ଆଉ ସକେଇବ କାନ୍ଦନି ତମର ସଦାବେଳେ ସେଇ ନାକ କାନ୍ଦୁରି ଦୋଷ ଗଲାନି ଯାଇଛ ସଙ୍ଗାତୁଣି ଏ ସଙ୍ଗାତ ଆରେ ମୁଁ ଆସୁଛି ହଁ ଆଖରେ ଟିକେ ଜରୁରୀ କାମ ଅଛି ଭେଟ ହେଲା ଆସୁଛି ଆରେ ଘରକୁ ତୁ ଠିକରେ ଯିବୁ ହେଲା ଭାଇ ତମେ ସେଇଠି ବସି କଥା ହଉଥା ମୁଁ ଯାଉଛି ଚା ନେଇ ଆସିବି ହଁ ରୂପା ଆରେ ଶୁଣ ଚୁଲିରେ ଭାତ ବସିଛି ଟିକେ ଚୁଲିଟାକୁ ଫୁଙ୍କି ଦବ ମୋର ତତେ ଗୋଟେ କଥା କହିବାର ଅଛି ନାହିଁ ମାନେ କିରେ ଭାଇ ଅଛନ୍ତି ବୋଲି ଡରୁଛି କି ଏଇ ତମେ ଟିକେ ଭିତରକୁ ଗଲ ସିଏ କଣ ମତେ ଗୋଟେ କହିବ ଯା ନାଇଁ ଭାଇ କଥାଟା ତୋର ବି ଶୁଣି ନେବା ଦରକାର ଆରେ କଣ କହିବା କଥା କହୁନୁ ଏମିତି ଅଧା ତଣ୍ଟିରେ ଅଧା ପାଟିରେ କଣ ଲଗୁଛୁ ହଁ ନାଇଁ ମାନେ ମୁଁ କଣ କହୁଥିଲି କି ଆଜିଠାରୁ ତମେ ମାନେ ଭାଇ ଯାଇକି ତମରି ପାଖରେ ରହିବେ ତମେ ବଡ ଚାକିରି କରିଛ ବଡ ଘରଟେ ଭଡାରେ ନବ ଆଉ ତମ ଭାଇ ଯାଇ ତମରି ପାଖରେ ରହିବେ ରାମ ଲକ୍ଷ୍ମଣ ଭରତ ହେଲେ ଏଇ ସୀତା ଠାକୁରାଣୀ ଏ ଘରେ କାହିଁ ପଡି ରହିବ ରାମ ଲକ୍ଷ୍ମଣ ଯୋଉଠି ଏ ସୀତା ଠାକୁରାଣୀ ସେଇଠି ଏଇ ମୁଁ ତମ ସାଙ୍ଗରେ ଯିବି ନା ଆଉ ମୁଁ ଭାଇ ତୁ ଆରେ ଆକାଶ ଆମ ବାରି ପଛପଟେ ଯୋଉ କଟେଇ କୋଳି ଗଛଟା ଅଛି ତୁ ମୋ ଢୋଲ ନବୁ ସେଇଠି ରଖି ଧୂପ ଦୀପ ବରଗୋଳି ପତ୍ର ଦେଇ ପୂଜା କରିବୁ ପୂଜା ଆରେ ରଜ ଭାଇ ତୁ କଣ କହୁଥିଲୁ ପରା ନାଇଁ ମାନେ ରଜ ରଜ କଣ ଏମିତି ଥଙ୍ଗ ଥଙ୍ଗଉଛ ହଁ ଯଦି କଥାଟା କହିଦଉନ ତାହେଲେ ମୁଁ କହିଦଉଛି ଇଏ ତମେ କିଏ ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି ହେଲେ ରଜ କହିଥିବା କଥାଟା ମୁଁ ଆଗ କହିସାରେ ଆରେ କଣ କହିବା କଥା ସିଧା ସିଧା କହୁନ ଏମିତି କଥାରେ ବୁଝ କାହିଁକି ମୁଁ କହିବା କଥା ଆଜିଠାରୁ ତମେ ମାନେ ରଜକୁ ଭୁଲି ଯାଅ
से मनीषा महापात्र मो स्त्री सप्ताह मु ताको विवाह करने को जाऊँ। ए राजा अरे मु तो बड़ भाई नुह रे तो बापा ये तो बड़ भाज नुह तो बो ए राजा से तो सान भाई और ये तो भौनी। अरे राजा अरे आमे माने के किसी जानी पारिलोनी अथवा तू बाहाबा को जाउछो। ए भाई तू एमिति केमिति बदली गलु रे केमिति बदली गलु केमिति नहीं भाई मो भाईटा बदली जाइनी ए माया हरणी जलरे पड़ी मो भाई गोटे अमरा बाटले पाद देइची। ए भाई ए छोटा जमा कर न पडू तू ना कोई विदा को देलो भाई तू कोई विदा कर दे। ए घर मु एका विदा हबी मो सहित रजत पे घर रजत एमान को सहित सब संपर्क तुटेनी मो सहित गाड़ी बस काहे ना आहुर अनेक कार्ड बांटीबार अछि आका मो सहित अरे आका पूरा कुची आसुची भाई आसुची ना मु अरे पिलाटी दिनरू कोई काके मनीष करिथिला আজি সেই বউକୁ ନ ପଚାରି ସେତେବେଳେ ତୁ ବାପ ହବାକୁ ଗଲୁଣି। ଏଇ ଆଉ ମତେ ବୋଉ ବୋଲି କାହିଁକି ଡାକୁଛୁ? ଆରେ ଯା ମୋ ଆଖି ସାମ୍ନାରୁ ଚାଲି ଯା କହୁଛି ଚାଲି ଯା। ए भाई डालटा जेते ऊपर को गले भी से केबे मूल ठारू अलगा हो जाएनी रे भाई आ जो डालटा अलगा हो जाए से पचारी है तले पड़ी जाए मोला डाल पालटी जाए। ए भाई तू मूल ठारू अलगा ही मोला डाल पालटी जाना रे तते सान भाईर एतिकी अनुरोध तमे माने जेते जहा कहिले भाई मु मो निष्पत्ति बदलै देई पारिबि। भाई ए भाई भाई कहीं के तो निष्पत्ति तो बदलाई पारे मोनी कहीं के पारे मोनी तो कहीं कि ना हमर छोट जाति तंकर बड़ा जाति मो भाई जने ढोलिया रजत आ मनीषा बापा जने शिल्पपति आम स्टाटस आउ तंकर स्टाटस भितर आकाश पातल प्रभेद आउ सेमाने जते जानिबे हमर जाति छोट आम बाहागर को केबेले से माने स्वीकृति देबे आ जदि आम बाहागर न हुए ना रही मु ना रही मनीषा तेणु कर आज ठारू तम मान सहित मो कौन संपर्क नहीं ए संपर्क दुनिया भितर तमे मो पाई मरी गल आ तम मानक पाई मरी गल। आसुची भाई आसु सही क्या हो
ନା କହୁଛି ତା ନହେଲେ ବାଡ଼େଇ ବାଡ଼େଇ ତ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଆରେ ରାଜ କଥାରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆମେ ପରା ଗୋଟିଏ ମାଠୁ ଜନ୍ମ ହେଇଛେ। ତୋର କତ ଆଉ ମୋର କତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ ଭୁଲିବାର ବାହାନା କରି ସିନା ଆମେ ଖାଲି ଅଭିନୟ କରିବା, ହେଲେ କେହି କାହାକୁ ଭୁଲି ପାରିବାନି ରେ। ଭୁଲି ପାରିବାନି। ଛାତିରୁ କ୍ଷୀର ଦେଇନି, ହେଲେ ମାର ମମତାରୁ କେବେ କଣ ଉଣା କରିଥିଲି। ହେଲେ କାହିଁକି ଚଷଦା ମାଟା ଆଖିରେ ଦୁଃଖ ଦଉଛୁ? ଆରେ କାହିଁକି ଲୁହ ଦଉଛୁ ରେ? ଏ ରଜ, ଆରେ ମୁଁ ତୋ ପାଖରେ କି ଦୋଷ କରିଥିଲି? କି ଦୋଷ କରିଥିଲି? ହଁ ତୁ ଦୋଷ କରି ତୁ ନୁହ ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷଟା ଏଇଆ, ତମେ ମାନେ ମୋ ଭଳିଆ ଭାଇକୁ ଡାକ୍ତରୀ କରି ଡକ୍ଟର କରିଛ ପରା। ଡକ୍ଟର ए गाँव मो खातिर बढ़ और समस्ते कहे देख रे ए सकल नायकटा ढोल बजई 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 भाईटा को डाक तर करिछि। दांड पिंडारे चौकी पकई बसी लोक मैंने आसिले प्रथमे मते मुंडिया मारे गच जदि टेढ़ा था से उड़ी उड़ी जाई से पक्षी मान को फेरे आणता जो पक्षी मैंने संध्या पूर्व वर्षा को फेरी न था बड़ा बड़ा ढेरा नाए केमिति फेरी बोलो सी बड़ा पोसा भांगी पड़े जाए तमे ताको मने पके मोटे कांदनी चेष्टा करूनी
ଅବୁଝାକିର ଅବୁଝା ଲୁହ ଗୁଡ଼ାକ ପରା ଅବଲକରା ବାଣ୍ଟି ଯାଇଛନ୍ତି। ଆମ ପରି ଗରିବ ଲୋକ ଗୁଡ଼ାକ ସମୟର ଚଉକାର ଖାଇ ଖାଇ ନିଜ ମନ ଖୁସିଟା ନିଜେ ବୁଝେଇ ଦେବେ। ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା। शुभ कार्य बेताल बाजा बजाइबा अशुभ सूचना एक कथा मत कहया पड़ो। मोर भूल हो जाइए बाबू, एथर बाजाटा ठीक ताले बाजिबो। अरे लोक माने सब विरक्त अछंती, बेताल बाजा सुबिले आयुष कमी जाए एक कथा तुमको जणा नाही। आ बोलू अपनी बाबू एथर सब ठीक बाजिबो, सब ताले रे बाजिबो बाबू। आउ जदी ताओ बेताल चार बास नहीं जो अब टक्का में आने जरूरी बाबू माने मु माना गोविंद तारका नदी रो पानी माना गोविंद कहानी कहीं न पारती जानी मानव दुर्योधन जो तिथिरे मरी थिला सेई तिथिरे मोर जन्म I mean मानव गोविंद मानव गोविंद बाण सम्मान चे हट करची अब से मारिची बाबू
ଆରେ ସଙ୍ଗାତ ଆରେ ତୋର କଣ ହୋଇଛି ତତେ ଏତେ ଥର କହିଲେବି ତୁ ଠିକରେ ବଜେଇ ପାରୁନୁ ଆରେ କଥା କଣ କେମିତି ବାଜିବ ତୁ କହ ସଙ୍ଗାତ ସାନ ଭାଇର ବାହାଘର ସଙ୍ଗାତ ବଡ ଭାଇ ବାଜାବାଲା ସଙ୍ଗାତ ତୁ ଥରେ ଚିନ୍ତା କର ଆରେ ସଙ୍ଗାତ ଗୋଟେ କଥା ପଚାରିବି ସତ କହିବୁ ସଙ୍ଗାତ ଆରେ ଆଗରୁ ତୁ କଣ ଜାଣିନଥିଲୁ ତୁ ଯୋଉ ବାହାଘର ପଇସା ରଖିଛୁ ସେଇଟା ମୋ ସାନ ଭାଇର ବାହାଘର କରୁ ଆରେ ଜାଣିଥିଲି ଆରେ ସାରିଥିଲି ତତେ କହିଲୁ କାହିଁକି ଆରେ ମୁଁ ଯଦି ଜାଣିଥାନ୍ତି ତୁ ଯୋଉ ବାହାଘର କଲଟା ରଖିଛୁ ସଙ୍ଗାତ ସେ ବାହାଘର କଲଟା ମୋ ସାନ ଭାଇର ବାହାଘର କରୁ ବୋଲି ମୁଁ ଜମା ବାଜା ବଜେଇବାକୁ ଆସିନଥାନ୍ତି ଜମା ଆସିନଥାନ୍ତି ସଙ୍ଗାତ ଆରେ ନ ଆସିଥିଲେ ଭାଇର ବରବେଶ ଦେଖିଥାନ୍ତୁ କେମିତି ଏଠି ଦେଖ ରଜଟା କେମିତି ବରବେଶ ହୋଇ ସିଂହାସନରେ ବସିଛି ସେଠି ମୋ ଭାଇଟା ଏକା ବସିଛି ସଙ୍ଗାତ କେତେ ପ୍ରକାର ଲୋକ କେତେ ପ୍ରକାର ଫଟୋ ଉଠୁଛନ୍ତି ସଙ୍ଗାତ ମୋର ବି ଫଟୋ ଉଠିଥାନ୍ତା ରେ ସୁଗାତ ସଙ୍ଗାତ ମୋର ବି ଫଟୋ ଉଠିଥାନ୍ତା ସଙ୍ଗାତ ଆରେ ସୁଗାତ ଦେଖିବୁ ଦେଖୁନୁ କନ୍ୟା ଘରର ଶହ ଶହ ଲୋକ ଅଛନ୍ତି ସଙ୍ଗାତ ହେଲେ ମୋ ରଜତଟା ଏକୁଟିଆ ବସିଛି ରେ ସଙ୍ଗାତ ଏକୁଟିଆ ସେ ସେଠି ବସିଛି ଆରେ ସଙ୍ଗାତ ଆରେ ସେ ତା ଗୁଣରୁ ସେ ଏକା ବସିଛି ଏ ସୁଗାତ ମୋର କଣ ଇଚ୍ଛା ହଉଛି ଜାଣିଛୁ ଦୌଡ଼ି ଦୌଡ଼ି ତା ପାଖକୁ ଯାଆନ୍ତି ସଙ୍ଗାତ ତାକୁ କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି ଏଇ ଦେଖ ରେ ଏଇ ଦେଖ ରଜତ ଏକା ନୁହେଁ ମୁଁ ତା ବଡ ଭାଇ ଅଛି ସଙ୍ଗାତ ତା ବଡ ଭାଇ ଶଙ୍କୁଳା ନାୟକଟା ତା ପାଖରେ ଅଛି ଆରେ ବେଜିତ କରୁଛେ ତୋତେ ଆରେ ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇ କହିବ ତୁ ତା ଭାଇ ନୁହେଁ ବୋଲି ଶଙ୍କ ନାୟକକୁ ସେ ଚିହ୍ନିନି କି ଜାଣିନି ଆରେ ସଙ୍ଗାତ ତାପରେ ତୋତେ ଏକ ମାଡ଼ ମାରି ବାହାର କରିଦେବେ ସୁଗାତ ଆରେ ଏଇଟା କଣ ଭଲ ହବ ଏ ସୁଗାତ ଏସବୁ କଣ ହେଇଗଲାଣି ମୋର ଏଥିରେ କଣ ଭୁଲ ଅଛି ମୋର ତୋ ମୁଣ୍ଡରୁ ଭୂତଟା ଯାଏ ଯାଇନି ତୁ ଭାବୁଛୁ ଭାଇର ବାହାଘରକୁ ବରର ବଡ ଭାଇ ହୋଇ ଆସିଛୁ ବୋଲି ଆରେ ଏ ସଙ୍ଗାତ ତୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜେଇବାକୁ ଆସିଛୁ ସୁଗାତ ସେଥିପାଇଁ ତ ଢୋଲ ମାଳ ତାଳ ଧରୁନି ସୁଗାତ ସୁଗାତ ଏ ସୁଗାତ କଥାରେ ଅଛି ପରା ସଙ୍ଗାତ ମନ ଠିକ ଥିଲେ ହାତ ଭଲ ମାନେ ସଙ୍ଗାତ ହାତ ଭଲ ମାନିଲେ ବାଜାଟା ଠିକ ତାଳରେ ବାଜିବ ମୁଁ ତ ଭାବୁଛି ମୁଁ ଆଉ ତାଳରେ ବଜେଇ ପାରିବିନି ରେ ସଙ୍ଗାତ ତାଳରେ ବଜେଇ ପାରିବିନି ମୁଁ ଆରେ ତୁ ପାରିବୁ ତୁ ଅଲବତ ପାରିବୁ ତୁ ରାମା ଦାମା ନୁହେଁ ତୁ ହଉଛୁ ଶଙ୍କର ନାୟକ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଆରେ ତୁ ଖାଲି ଭୁଲି ଯା ଏଠି ତୋର ଭାଇର ବାହାଘର ହଉଛି ବୋଲି ଶୁଣିଦେ ବରର ବଡ ଭାଇ ବୋଲି ମୁଁ ପାରିବିନି ମନେ ରଖ
ଟଙ୍କା ନେଇ ପରିବାର ପୋଷୁଥିବା ତୁ ଗୋଟେ ଢୋଲିଆ। ସଙ୍ଗାତ ମୁଁ ପାରିବିନି, ସଙ୍ଗାତ ପାରିବିନି। ଚିନ୍ତା କର। ଆରେ ଯୋଉ ଭାଇକୁ ମଣିଷ କରିବା ପାଇଁ ଲୁହ ଲହୁ ଏକାଠି କଲ, ସଙ୍ଗାତ ସେଇ ଭାଇ ତୋର ହେଲାନି। ଆଲେ ଢୋଲ ଯେ 30 ବର୍ଷ ପାଳି ବସି ଆସିଛି। ଆରେ ସଙ୍ଗାତ ବଜାରେ ସଙ୍ଗାତ ବଜା ବଜା। ଆରେ ତୋର ତୋର ପର ହେଲା। ଆଉ ଏ ବାଜା ତୋ ମୁହଁରେ ଆଉ ତୋ ମୁହଁରେ ଦାନା ଦବ। ବଜାରେ ସଙ୍ଗାତ ବଜା ବଜାରେ ସଙ୍ଗାତ ବଜା। ଭାବୁଛୁ କଣ? আরে বজা দেখে দেখো পুরস্কার হাতর ফলিয়া হাতর কমাল। বজারে সঙ্গাত বজা বজারে সঙ্গাত বজা। সঙ্গাত আরে তোর কণ হলা রে সঙ্গাত সঙ্গাত আরে তোর কণ হলা? এ সঙ্গাত আরে কালিঠু খাইনଥିଲି রে সঙ্গাত এ সঙ্গাত ঘরে কিছু খাইବାକୁ ନଥିଲା ତ ଭାବିଲି ବଡ଼ ଘର ଭୋଜି ଭଲ ଖାଇବା। এ সঙ্গাত ସେଇଥିପାଇଁ ଖାଇନଥିଲି। এ সঙ্গাত তো ভুলি যাচ্ছ। আরে গাঁ গলা পরা খাই সারিলা পরে বাজা গলা পছরে খাতি ସଙ୍ଗାତ সেইটা পুনি ভোজি বলিলে। ମୁଁ ଖାଇବା ନେଇ ଆସିଛି। ଫିଲୋସଫିଆ ତୁ ଆଲୋ ତୁ ଏଠି କାହିଁ ଆସିଛୁ? ମଲା ମୁଁ ପୁରା ଆସିଛି ମୋ ବଡ ପୁଅ ରଜତ ବର ବେଶ ଦେଖିବା ପାଇଁ। ଆଲୋ ହେ ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି? ଏଇ କାର୍ଡରୁ ଏଇଟା ହଉଛି ଆମ ରଜତର ବାହାଘର କାର୍ଡ। ଏଇ କାର୍ଡରୁ ମୁଁ ଜାଣିଲି ସେଦିନ ଘରକୁ ଗଲାବେଳେ କାର୍ଡଟାକୁ ପକେଇ ଦେଇ ଆସିଥିଲା। ହେଲେ ଏଠିକି ଆସି ତମକୁ ଦେଖି ସାରିବା ପରେ ଭାବୁଛି ତମେ ବହୁତ ଚାଲାକ। ଏକା ଏକା ଚାଲି ଆସିଛ ଏଠିକି ଭାଇର ବର ବେଶ ଦେଖିବା ପାଇଁ ନୁହେଁ? ଆଇଲୋ ମୁଁ କଣ ଜାଣିଥିଲି କି? ଏଇ ସଙ୍ଗାତର ପରେ ଜାଣିଥିଲା। ସେ ମତେ କହିନଥିଲା ତ, ସେ ମତେ କହିନଥିଲା। ହଉ ଛାଡ଼ ସେ କଥା। ତମେ ପରା କିଛି ଖାଇନୁ, ଆସିନୁ ଖାଇନୁ। ଆଲୋ ଏ ସତିଆ ଏ ଖାଇବା ତୁ କୋଉଠୁ ଆଣିଲୁ? ହଁ କୋଉଠୁ ଆଣିଲୁ? ମଲା କେତେ ଲୋକ ଖାଇକି ଯାଉଛନ୍ତି, କେତେ ପ୍ରକାରର ଖାଇବା ହେଇଛି, କେତେ ରକମର ବି ହେଇଛି। ଏଇ ଦେଖୁନ ଦେଖୁନ ଦେଖ, ଇଏ ଛତୁ ତରକାରୀ, କୁକୁଡ଼ା ମାଉଁସ, ଛେଳି ମାଉଁସ, ଇଏ ଛେନା ତରକାରୀ ଇତ୍ୟାଦି ଇତ୍ୟାଦି। ଏଇ ଦେଖ ଖାଇଦିଅ ମୁଁ ଯାଉଛି ସେପଟେ ଖାଇକି ଆସୁଛି। ଖାଇଦିଅ। ହଉ ଏଇ ଦେଖ କେତେ ରକମର ଖାଇବା। ସତିଆ ଲୋ ତୁ କଣ ଏଇ ବାବୁମାନଙ୍କ ଭିଡରୁ ଯାଇ ଖାଇବା ନେଇ ଆସିଲୁ? ମଲା ମୁଁ ସେଇଠି ଠିଆ ହେଇଥିଲି ବୁଝିଲ। ରଜତର ନଜର ମୋ ଉପରେ ପଡିଗଲା। ସାଙ୍ଗେ ସାଙ୍ଗେ ମୋ ପାଖକୁ ଧାଇଁ ଆସିଲା ଆଉ ମତେ ପଚାରିଲା ବୋଉ ତୁ ଆସିଛୁ? ମୁଁ କହିଲି ହଁ। ତୁ ଖାଇଲୁ କି? ମୁଁ ମୁଣ୍ଡ ହଲେଇ ମନା କଲି।
ଆଉ କହିଲା କହିଲା? ହେଉଛି ମୋ ବୋଉ ୟାକୁ ଘର ଭିତରକୁ ନେଇଯାଅ ପେଟ ପୁରେଇ ଖାଇବାକୁ ଦବ ଏଇ ମୁଁ ଘର ଭିତରକୁ ଗଲି ପେଟେ ଖାଇଲି ଆଉ ତମ ପାଇଁ ଖାଇବା ବି ନେଇ ଆସିଲି ନଉନ ସକାଳୁ ପୁରା କିଛି ଖାଇନ ପେଟ ପୁରା ଖାଇନିଅ ନିଅ ହ୍ୟାଲୋ ସତିଆ ଆମ ରଥଯାତ୍ରା ବହୁତ ବଦଳି ଯାଇଥିଲ ସେ କ'ଣ ଦେଖିଲା ମୁଁ ଧୈର୍ଯ୍ୟ ଧରି ରହିପାରିବ ତୁ ତ ଖାଲି କଣ୍ଟା ଗୁଡ଼ାକ ଆଣିଛୁ ତ କୋଳେଇ ଗାଣ୍ଠି ଆଣିଛୁ ଅଲଗା ଅଲଗା ସିନା ଆଣିଥାନ୍ତୁ ତୁ ଖାଲି କୋଳେଇ ଗାଣ୍ଠି ଆଣିଛୁ ବୁଝିଲୁ ତମକୁ ଏତେ ମନା କଲା ପରେ ବି ତମେ ଆସିଛ କଣ ଚାହୁଁଛ ତମେ ମୁଁ ବେଇଜ୍ଜତି ହୁଏ ଲୋକମାନେ ମତେ ଛି ଛାକରା କରନ୍ତୁ ଆରେ ତୁ କାହା କଣ କହିଯାଉଛୁ ଏଇ ଦେଖ ବାବା ଭାଇ ସକାଳ କରୁ କିଛି ଖାଇନାହାନ୍ତି ଆଗ କଣ ଟିକେ ଖାଇଦିଅନ୍ତୁ ତାପରେ ଦି ଭାଇ ଯେତେ କଥାବାର୍ତ୍ତା ହବା କଥା ହବ ଖାଇବା ପାଇଁ ଯଦି ମରିଯାଉ ତାହେଲେ ମତେ କହିଥାନ୍ତ ଗୋଟେ ଟ୍ରକରେ ଭର୍ତ୍ତି କରି ଘରକୁ ପଠେଇ ଦେଇଛି ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା ମୋ ପେଷ୍ଟିଚ ବଡ଼ ହେଲାନି ଖାଇବା ଦେଖାଉଛ ଖାଇବା ଶୁଣ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ ନାଇଁ ରେ ସତ ତୋ ବାହାଘର ନ ସରିଲା ପର୍ଯ୍ୟନ୍ତ ଆମେ ତୁ ଯାଇପାରିବୁ କାହିଁକି ନା ତୋ ଶ୍ୱଶୁର ଆମକୁ ଟଙ୍କା ଦେବନି ଟଙ୍କା ନଦେଲେ ଆମ ପାର୍ଟିଟା ବଦନାମ ହୋଇଯିବ ସେମାନେ ମତେ ଖରାପ ଭାବିବେ ତାମାନେ ଆମେ ପର ଚାକିରିରେ ଆସିଲୁ ମ ତମେ ଏମିତି ରାଗୁଛ କାହିଁକି କହିଲ ତମ ଭାଇ ଆସିଛନ୍ତି ଢୋଲିଆ ହେଇ ଆଉ ମୁଁ ଆସିଛି ଲାଇଟ୍ ମୁଣ୍ଡେଇ ତମେ ବିଶ୍ୱାସ କର ରଜତ ଏ କଥା ଆମେ କାହାରି ଆଗରେ କିଛି କହିବୁନି ଆମ ପରିଚୟ କାହାରି ଆଗରେ ଦବୁନି କାହାରିକୁ ଆମେ ଚିହ୍ନା ଦବୁନି ଆମେ ଆଉ କେମିତି ଚିହ୍ନା ଯାଇଥା ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବା ଆଣି ସାରିଲଣି ତମକୁ କଣ କେହି ଦେଖିନଥିବେ ଏ ରଜତ ଆରେ ଖାଇବାକୁ ଆଣିବାକୁ ମୁଁ ଯାଇନଥିଲି ରେ ତୋ ବୋଉଟା ଯାଇଥିଲା କାହିଁ କାଲିଠୁ କିଛି ଖାଇନଥିଲି ତ ସେଇଥିପାଇଁ ଛି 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 ବୋଉ ଶେଷରେ ତୁ ବି ପ୍ରମାଣ କରିଦେଲୁ ହଁ ଭିକାରୀର ସ୍ତ୍ରୀ ଭିକାରୀ ଏମିତି ବେଶ ପୋଷାକ ପିନ୍ଧି ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତମକୁ ଟିକେ ବି ଖରାପ ଲାଗିଲାନି ହଁ ଯଦି ତମକୁ ଦରୱାନ ଧରିଥାନ୍ତା ପଚାରିଥାନ୍ତା ତମେ ବର ପକ୍ଷ ଲୋକ ନା କନ୍ୟା ପକ୍ଷ ଲୋକ ତମେ ତ ମୋ ନାଁ କହିଦେଇଥାନ୍ତ ଓ ମାଇ ଗଡ୍ ତମ ସାହସକୁ ତ ମାନିବାକୁ ପଡିବ ଶୁଣ ମୁଁ ତମକୁ 5 ମିନିଟ୍ ସମୟ ଦେଲି ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ ଆଉ ତା ନହେଲେ ଦରୱାନ ଡକେଇ ଗଳା ଧକ୍କା ଦେଇ ବାହାର କର ମାଇଣ୍ଡ भाई की बेइज्जत करियो बस ना ले तू एठी काहे के आस रात हाउस तो भाई खाना को गए
ଲୋକମାନେ ଯେତିକି ଖାଇ ଫିଙ୍ଗି ଦେଇ ଯାଉଛନ୍ତି ଜଣଙ୍କର ଅଇଁଠା ପତ୍ର ଗୋଟେଇ ଆଣିଲେ ଆମ 2 ଜଣଙ୍କର ପେଟ ପୁରିଯିବ। ସେଇଥିପାଇଁ 2ଟା ପତ୍ର ଗୋଟେଇ ଆଣିଲି। ଗୋଟେ ମୁଁ ଖାଇଲି ଆଉ ଗୋଟାଏ ସେଇଥିପାଇଁ ପତର ସାରା କଣ୍ଟା। ତୁ ଶେଷରେ ମତେ ଅଇଁଠା ଖୁଆଇଦେଲୁ। ମୁଁ ଶୁଣିଥିଲି ଲୋକମାନେ ବଦଳି ଯାଆନ୍ତି ସତ, ହେଲେ ଆମ ରଥଟା ଏମିତି ବଦଳିଯିବ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଟୋକାଟା ଏଡ଼େ ଲୋକଟେ ହେଇଥିଲା, ତାକୁ କାନ୍ଧରେ ବସେଇ ମୁଁ ଆମ ଗାଁ ବେଳର ପଡ଼ିଆକୁ ବେଳର ଦେଖେଇବାକୁ ନିଏ। ବେଳର ଦେଖି ଫେରିଲା ବେଳେ ବାଟରେ ସେ ଟୋକାଟା ମତେ ପଚାରେ, ଭାଇ ତମେ ତ ମୋ ପାଇଁ ଏତେ କରୁଛ, ମୁଁ ତମ ପାଇଁ କଣ କରିବି? ମୁଁ ତାକୁ କହିଲି, କାହିଁରେ ବାଗଳା, ତୁ ମୋ ପାଇଁ କିଛି କରିବା ଦରକାର। ମୁଁ ଗଲା ବେଳେ ମୋ ପକେଇକି ତୁ କାନ୍ଧରେ ଟିକେ ବସାଡ଼ିକି ନେଇଯିବୁ। ସତ୍ୟାଲ ସେଇ ଟୋକାଟା ମୁଁ ବଞ୍ଚି ଥାଉ ମତେ ମାରିଦେଲା, ମତେ ମାରିଦେଲା। ବାହା ହେଇ ଆସିଲା ଦିନ ମୁଁ ଏଇ ଘର ଗଳିରେ ବସିଥାଏ। କିଛି ଦୂରରେ ଥାଇ ମତେ ଖାଲି ଚଳ ଚଳ କରି ଅନଉଥାଏ। ହାତ ଠାରି ପାଖକୁ ଡାକିଲି, ଧୀରେ ଧୀରେ ପାଖକୁ ଆସିଲା, ପାଖରେ ବସେଇଲି। କେତେ ଗେଲ ଗଲା ପରେ ମତେ ପଚାରିଲା, ତୁ ମୋର କଣ ହବୁ? ମୁଁ କହିଲି, ମୁଁ ତ ଆଉ ଖୁସିରେ ମୋରି କୋଳକୁ ସେ ଡେଇଁ ପଡ଼ିଲା। ସେଇ ଟୋକାଟା ଡାକତର ହବ ବୋଲି କହିବାରୁ ମୋ ସାନ ଭାଇ ଭଉଣୀଙ୍କ ପାଠ ପଢା ଘରୁ ବନ୍ଦ କରିଦେଲ। ଆଉ ତା ବୋଉ ଡାକ ମତେ ଏମିତି ପାଗଳ କରିଦେଲା ଯେ ମୁଁ ନିଜେ ଡାକ୍ତରଖାନା ଯାଇ ତାରି ବାଂଶ ହେଇଗଲି। ସତ୍ୟାଲୋ, ସତ୍ୟା ତୋ ପୁଅଟା କେମିତି ବେଦିରେ ବସି ଖାଉଛି? ଟିକେ ଦେ। ତୁ କଣ ଜାଣିନୁ, ପୁଅର ମଙ୍ଗଳ କାମରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ। ହସେନ ସତ୍ୟା, ହେଲେ ତା ପୂର୍ବରୁ ମତେ କହିଲ, ଆମେ ଯାହାକୁ ବେଶୀ ଭଲ ପାଉଥିଲେ ସେ ଆମ ପାଖରୁ ଏମିତି ଦୂରେଇ ଗଲା କାହିଁକି? ଚାଲ ସତ୍ୟା, ଆମେ ଦୁଃଖକୁ ଭଲ ପାଇବା, ଦୁଃଖକୁ ଭଲ ପାଇବା। ଆମେ ତାମାନେ ସେ ଆଉ ଆସିବନି ନା ସେ? ସତ୍ୟା
ହସିଦେଲେ ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚିଯାଏ। ହସେଲ ସତ୍ୟା, ଆଲୋ ହସ, ହସୁନ ତମ ରଜ